ବାର୍ତ୍ତାକୁ ଗ୍ରହଣ କରି ଜେରା ସର୍ଜେଣ୍ଟ କେମ୍ପରେ ଭାଇଙ୍କ ନେତୃତ୍ୱରେ ଜାତୀୟ ଧ୍ୱଜକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ପରେ ଜେନେରାଲ ସିନିୟର ସଚିନ ପାଢ଼ୀଙ୍କ ନେତୃତ୍ୱରେ ଜାତୀୟ ଧ୍ୱଜକୁ ସମ୍ମାନ ଜଣାଉଛନ୍ତି। ଆଜିର ନାରୀ କାଲିର ଭବିଷ୍ୟତ ଏହି ବାର୍ତ୍ତାକୁ ବହନ କରି ଗାଇଡ୍ ଭଉଣୀମାନେ ପୁଷ୍ପାଞ୍ଜଳି ଭଉଣୀଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି। ଦେଶ ରକ୍ଷା ଉଦ୍ଦେଶ୍ୟରେ ପ୍ରତିଜ୍ଞା ନେଇ ସୌଭାଗ୍ୟ ଭାଇଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି ସାଉଥ୍ ଭାଇ। କଟକର ଚାରିଟାରେ ତାଳ ମିଶାଇ ରାଜନଗର ନିରଞ୍ଜନ ଭାବେ ଆଗେଇ ଆସୁଛନ୍ତି ବିଦ୍ୟାଶ୍ରୀ ଭଉଣୀଙ୍କ ନେତୃତ୍ୱରେ ଗାଇଡ୍ ଭଉଣୀମାନେ। ଭାରତ ମାତାର ବୀର ସନ୍ତାନ ଏହି ବାର୍ତ୍ତାକୁ ସ୍ମରଣ କରି ସାଉଥ୍ ଭାଇମାନେ ଦେଶପ୍ରୀତିର ଭାବନାକୁ ଧାରଣରେ ରଖି ବୀର ରଥରେ ଆଗେଇ ଆସୁଛନ୍ତି ନବମ ଶ୍ରେଣୀର ଭାଇମାନେ ଯୋଗେଶ କୁମାର ସାହୁ ଭାଇଙ୍କ ନେତୃତ୍ୱରେ। ଜନନୀର ସେବା ଉଦ୍ଦେଶ୍ୟରେ ଅଷ୍ଟମ ଶ୍ରେଣୀର ଭାଇମାନେ ଯେ ସନ୍ତୋଷ ଭାଇଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି। ନାରୀ ନୁହେଁ ଅବଳା, ନାରୀ ନୁହେଁ ଦୁର୍ବଳା ଏହି ବାର୍ତ୍ତାକୁ ସ୍ମରଣ କରି ସପ୍ତମ ଶ୍ରେଣୀର ଭଉଣୀମାନେ ଆଗେଇ ଆସୁଛନ୍ତି।